ଦର୍ଶକ ବନ୍ଧୁ, ନିରୋଗ ଓଡ଼ିଶା ତରଫରୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ସନ୍ଦୀପ୍ତ କୁମାର, ନିରୋଗ ଓଡ଼ିଶାର ଫାଉଣ୍ଡର। ଏକ ବିଶେଷ ମୁହୂର୍ତ୍ତରେ, ଯେମିତିକି ଆଜି ମାର୍ଚ୍ଚ 24, ବିଶ୍ୱ ଯକ୍ଷ୍ମା ଦିବସ, ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉଥରେ। ଯକ୍ଷ୍ମା କିମ୍ବା ଟ୍ୟୁବରକୁଲୋସିସ୍, ଏ ନାଁଟି ଶୁଣିଲେ ଡର ଲାଗେ ନା? ମୋତେ ତ ବହୁତ ଡର ଲାଗେ। ଯକ୍ଷ୍ମା କିମ୍ବା ଟ୍ୟୁବରକୁଲୋସିସ୍ ଏକ ଜୀବାଣୁ ଦ୍ୱାରା ହେଇଥାଏ, ତା ନାଁ ହେଉଛି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ଏକ ବିଡ଼ମ୍ବନାର ବିଷୟ, ଆମେ ଭାରତୀୟମାନେ ଏଇ ଭାରତବର୍ଷରେ ବେଶୀ ଏଇ ରୋଗରେ ପୀଡ଼ିତ। ଯକ୍ଷ୍ମା କିମ୍ବା ଟ୍ୟୁବରକୁଲୋସିସ୍ ଗୋଟିଏ ବାୟୁଜନିତ ସଂକ୍ରାମକ ରୋଗ। ଏହା ଶରୀରର, ମଣିଷ ଶରୀରର ବିଶେଷ କରି ଫୁସଫୁସ ମାନେ ଲଙ୍ଗସକୁ ଆଫେକ୍ଟ କରିଥାଏ। ଏହା ସହିତ ବ୍ରେନ୍, ବୋନ୍ ଆଉ କିଡନୀ ମଧ୍ୟ ଆଫେକ୍ଟେଡ୍ ହେଇଥାଏ। ବିଶେଷ କରି ଯକ୍ଷ୍ମା ରୋଗ ବ୍ୟାପିଥାଏ ଯଦି ଆପଣ ଜନଗହଳିପୂର୍ଣ୍ଣ ସ୍ଥାନରେ ରହୁଛନ୍ତି କିମ୍ବା ଖାଦ୍ୟରେ ପୋଷଣ ତତ୍ତ୍ୱର ଅଭାବ ରହିଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯକ୍ଷ୍ମାର ଲକ୍ଷଣ ମାନେ କ'ଣ, ମାନେ ସିମ୍ପଟମ୍ସ। ଯେମିତିକି ଜଣେ ମଣିଷକୁ ଯଦି କାଶ କିମ୍ବା କଫ 2 ସପ୍ତାହରୁ ଅଧିକ ହେଉଛି, କାଶିବା ସମୟରେ କଫ ଦେହରେ ରକ୍ତ ପଡ଼ୁଛି, ସନ୍ଧ୍ୟାବେଳେ ବିଶେଷ କରି ଜ୍ୱର ଆସୁଛି, ରାତି ସମୟରେ ଦେହରୁ ଗମ ଗମ ଝାଳ ବାହାରୁଛି ଏବଂ ଅଚାନକ ଶରୀର ଓଜନ କମିଯାଉଛି। ପେଥୋଫିଜିଓଲୋଜିକାଲି ଆମେ ଜାଣିବା କେମିତିଆ ଜଣକୁ ଯକ୍ଷ୍ମା ହୋଇଛି କି ନାହିଁ। ଆପଣଙ୍କ ଡାକ୍ତର ଏହାର ଭଲ ପରାମର୍ଶ ଦେଇପାରିବେ। ତଥାପି କହି ରଖୁଛି, ସ୍ପୁଟମ୍ ଟେଷ୍ଟ, ଚେଷ୍ଟ ଏକ୍ସରେ ଏବଂ ବିଭିନ୍ନ ପ୍ରକାର ମଲିକୁଲାର ଟେଷ୍ଟ ଦ୍ୱାରା ଯକ୍ଷ୍ମା ରୋଗ ସଂକ୍ରମଣ ହୋଇଛି କି ନାହିଁ ଜଣାପଡ଼ିଥାଏ। ପ୍ରଶ୍ନ ଆସେ ମନରେ, ଯକ୍ଷ୍ମା କ'ଣ କ୍ୟୁରେବୁଲ୍? ୟେସ୍, କମ୍ପ୍ଲିଟଲି କ୍ୟୁରେବୁଲ୍। ଡାକ୍ତରୀ ଔଷଧ ଡାକ୍ତରଙ୍କ ପରାମର୍ଶରେ ନିୟମିତ ଖାଇଲେ ଏ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ। ଏହା ସହିତ ସରକାରୀ ହସ୍ପିଟାଲ ମାନଙ୍କରେ ମଧ୍ୟ ଏହାର ଟୋଟାଲ ନିରାକରଣ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଯଦି ଯକ୍ଷ୍ମା ରୋଗୀ ଏ ଔଷଧକୁ ଡିସକଣ୍ଟିନ୍ୟୁ କରିଦିଅନ୍ତି, ତାହେଲେ ତାଙ୍କୁ ଏମଡିଆର ଟିବି ମାନେ ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍ ହେଇଥାଏ, ଯାହା ଏକ ଭୟାବହ ଅବସ୍ଥା। ବର୍ତ୍ତମାନ ଆସନ୍ତୁ ଜାଣିବା ଯକ୍ଷ୍ମା ରୋଗର ନିରାକରଣ କେମିତି କରିବା। ଆପଣଙ୍କ ଖାଦ୍ୟ ପୋଷଣଯୁକ୍ତ ହୋଇଥିବା ଦରକାର, ଯେମିତିକି ପ୍ରୋଟିନଯୁକ୍ତ ଖାଦ୍ୟ, ଅଣ୍ଡା, ମାଛ ଏବଂ ଡାଲି ଜାତୀୟ ଖାଦ୍ୟ। ଏହା ସହିତ ଭରପୁର ଫଳ ଏବଂ ପନିପରିବା ମଧ୍ୟ ମିଶାଇ ଖାଆନ୍ତୁ। ଭିଟାମିନ୍ ଯୁକ୍ତ ଖାଦ୍ୟ, ଯେମିତିକି ଭିଟାମିନ୍ ଏ, ସି, ଡି ଏବଂ ମିନେରାଲ ଯୁକ୍ତ ଜିଙ୍କ ଆପଣଙ୍କ ଖାଦ୍ୟରେ ବହୁତ ପରିମାଣରେ ଥିବା ଦରକାର। ଏବେ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଏତେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଏତେ ଭିଟାମିନ୍ ଯୁକ୍ତ ଖାଦ୍ୟ କୋଉଠି ପାଇବୁ? ଟିକେ କମେଣ୍ଟରେ ଆମକୁ ପଚାରନ୍ତୁ। ନିରୋଗ ଓଡ଼ିଶା ଆପଣଙ୍କ ସେବାରେ ଅବିରତ ଲାଗି ରହିଛି। ଆପଣଙ୍କର ପ୍ରତ୍ୟେକ ଦିନରେ ଆକ୍ଟିଭିଟି ଭିତରେ ନିଶ୍ଚିତ ଭାବରେ ଏକ୍ସରସାଇଜ, ଆପଣ କିଛି ୱାକିଂ କରୁଥିବେ, ସାଇକ୍ଲିଂ କରୁଥିବେ, ରାତିରେ ଗାଢ଼ ନିଦ୍ରାରେ ଶୋଉଥିବେ, ପ୍ରଚୁର ପାଣି ପିଅନ୍ତୁ ଆଉ ନିଜର ପଜିଟିଭ ଆଟିଟ୍ୟୁଡ୍ ରଖନ୍ତୁ। ଏହା ସହିତ ନିଜ ବଦଭ୍ୟାସ, ଯେମିତିକି ପାନ, ବିଡ଼ି, ସିଗାରେଟ, ମଦ୍ୟପାନ ଇତ୍ୟାଦିଠୁ ଦୂରେଇ ରୁହନ୍ତୁ, ଯାହାକି ଆପଣଙ୍କ ଶରୀରକୁ ସୁସ୍ଥ ଓ ସବଳ କରି ରଖିବ। ନିରୋଗ ଓଡ଼ିଶା ଆପଣମାନଙ୍କର ସବୁବେଳେ ସୁସ୍ଥ ଶରୀରକୁ ଆଶା ରଖେ ଏବଂ ଆମେ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତ ସମଗ୍ର ଓଡ଼ିଶାବାସୀ ସବୁବେଳେ ନିରୋଗ ରୁହନ୍ତୁ। ଏତିକିରେ ରହିଲି। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ନିରୋଗ ଓଡ଼ିଶା ନାମରେ ମଧ୍ୟ ଇନଷ୍ଟାଗ୍ରାମ ଆଉ ଫେସବୁକରେ ମଧ୍ୟ ଉପଲବ୍ଧ ଅଛି। ରହିଲି ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଦେଖାହେବ।